ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ତେବେ ଅକ୍ଟୋବରରେ ବାତ୍ୟା ଭୟ ଅକ୍ଟୋବର 4-10 ରାଜ୍ୟରେ ପ୍ରବଳ ବର୍ଷିବ ବାତ୍ୟା ମାସ ଅକ୍ଟୋବରରେ ସୃଷ୍ଟି ହେବ ଲଘୁଚାପ ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କେଉଁ ସବୁ ଜିଲ୍ଲା କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ଅକ୍ଟୋବର ମାସ 29 ତାରିଖ ମହାବାତ୍ୟା ଆଗାମୀ ମାସରେ ସେହି ମହାବାତ୍ୟାକୁ 25 ବର୍ଷ ପୂରିବ ତେବେ ମହାବାତ୍ୟାର ମହାତାଣ୍ଡବକୁ ପାଖରୁ ଦେଖୁଥିବା ଲୋକେ ଅକ୍ଟୋବର ମାସ ଆସିଲେ ଏକ ଅଜଣା ଭୟରେ ଆତଙ୍କିତ ଥାନ୍ତି ଆଉ ଏହାରି ମଧ୍ୟରେ ଅକ୍ଟୋବରରେ ବଙ୍ଗୋପସାଗର ଅଶାନ୍ତ ହେବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ପୁଣି ଲଘୁଚାପ ସୃଷ୍ଟି ହେବ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ଦୀର୍ଘ ମିଆଦୀ ଆକଳନରେ ଭାରତୀୟ ପାଣିପାଗ ବିଭାଗର ସୂଚନା ଦେଇଛି ଆଉ ବାତ୍ୟା ମାସରେ ସୃଷ୍ଟି ହେଉଥିବା ଏହି ଲଘୁଚାପ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି ଏହି ସିଷ୍ଟମ ଉପରେ IMD ସ୍ୱତନ୍ତ୍ର ନଜର ରହିଥିବା ବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଲଘୁଚାପର ଗତିବିଧି ସୃଷ୍ଟି ହେବ ଅନ୍ୟପଟେ ଲଘୁଚାପ ସୃଷ୍ଟି ହେବା ପରେ ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ରହିଛି 4 ଅକ୍ଟୋବରରୁ 10 ଅକ୍ଟୋବର ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଅଧିକାଂଶ ଜିଲ୍ଲାରେ 70-110 mm ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ତେବେ ଆସନ୍ତା 6 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ଏହାର ପ୍ରଭାବରେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ତେବେ ଏହି ସମୟରେ ଦୁର୍ଗାପୂଜା ପଡ଼ୁଥିବାରୁ ଏଥର ପୂଜା ମଉଜ ଫିକା ପଡ଼ିପାରେ ବୋଲି ଆଶା କରାଯାଉଛି ତେବେ ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ ଢେଙ୍କାନାଳ କଟକ ଗଞ୍ଜାମ ଖୋର୍ଦ୍ଧା ଭୁବନେଶ୍ୱର ନୟାଗଡ଼ ପୁରୀ କନ୍ଧମାଳ ଦେବଗଡ଼ ମୟୂରଭଞ୍ଜ ମାଲକାନଗିରି କୋରାପୁଟ ରାୟଗଡ଼ା ବାଲେଶ୍ୱର ଏବଂ ଗଜପତି ଜିଲ୍ଲା ତେବେ ଏହି ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ